ସବୁ ଭିଡ଼ିଓ ଯେ ଆପଣଙ୍କୁ ବହୁତ ଭଲ ଲାଗିବ କି ଭାଇରାଲ୍ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆଟଲିଷ୍ଟ ଗୋଟେ ଯେକୌଣସି କଥାରେ କିଛି ଆପଣ ଗୋଟେ ଯେଉଁ ଏଇଟା ଗୋଟେ ଏଜୁକେସନ୍ ଚ୍ୟାନେଲ୍ ଯେଉଁ ଖୋଲିଛି ଗୋଟେ ନଲେଜେବୁଲ୍ ପାଇଯିବେ, ଯେ କି କେଉଁ ଜିନିଷ କିଛି ଆଇଡ଼ିଆ ପାଇଯିବେ ଯାହା ଫଳରେ ଆଗକୁ ଆପଣ ଯାଇପାରିବେ। ଆଜି ଗୋଟେ ସେଇଆ ଗୋଟେ ଭିଡ଼ିଓଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତୁ ସମଝା ହଁ ନାଇଁ ତୁ ସମଝା ନାଇଁ ଆରେ ବାପରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିକି ଅଟକିକି ଅଛି, ସେ ପଇସା ଆପଣ ଫେରାଇ ଯାଉ ନାହିଁ। 4 ବର୍ଷ ହେଲାଣି, ଆଜି 2020 21 22 23 ହେବ ବସିଲେଣି। ଆରେ ବା ଗଭର୍ଣ୍ଣମେଣ୍ଟର କି ରୁଲ୍, ଆପଣଙ୍କ ବି ପଇସା ଆ ଭିତରେ ଅଛି। ଯେଉଁମାନେ 2020 21 ଫସଲ ବୀମା କରୁଥିଲେ ସେମାନଙ୍କ ପଇସା ଅଲରେଡ଼ି ଆସିକି ଅଛି ତାଙ୍କର, ଦେଖନ୍ତୁ ମୁଁ ଗୋଟେ ପ୍ରୁଫ୍ ସହିତ ଆପଣ ଦେଖାଉଛି। ଖରିଫ 2020 ପଲିସି ନମ୍ବର ଲେଖା ହେଇଛି, ମେଲ୍ କଲା ପରେ ପଇସା ଆସିଯାଇଛି। ଆପଣ ବି ଏ ପଇସା ଆପଣ ବି ପାଇପାରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଏ ଜିନିଷ କୌଣସି ୟୁଟ୍ୟୁବ୍ରେ ଆପଣ ପାଇବେ। ଲୋକ ଏପଟରେ ଆତ୍ମହତ୍ୟା କରୁଛନ୍ତି ଚାଷୀମାନେ, ଅଥଚ ଗଭର୍ଣ୍ଣମେଣ୍ଟ ତ ପଇସା ଫେରଉନି କି ଇନ୍ସୁରାନ୍ସ କମ୍ପାନୀ ଫେରଉନି। ତୁରନ୍ତ ସ୍ୱର ଉଠାନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଆସିବ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ରଖିବେ, କାରଣ ମୁଁ ଏଇଭଳିଆ ଜିନିଷ କଣ୍ଟେଣ୍ଟ ଆପଣଙ୍କର ଆଗେ ନେଇପାରୁଛି, ଯେଉଁଟା ଆପଣ ଅନ୍ୟ କୌଣସି ୟୁଟ୍ୟୁବ୍ରେ ଆପଣ ପାଇବେ ନାହିଁ। ଏବା ନୂଆ ନୂଆ ଇନଫର୍ମେସନ୍ ସେ ତାଙ୍କର ବ୍ୟାଙ୍କ ଯେଉଁ ମଚ୍ ହେଇଗଲା, ଚେଞ୍ଜ ହେଇଗଲା, ପଞ୍ଜାବଟା ୟୁନାଇଟେଡ଼ଟା ପଞ୍ଜାବ ହେଇଗଲା, ଇଣ୍ଡିଆନ୍ଟା ଆପଣଙ୍କର ଆହ୍ଲାବାଦଟା ଇଣ୍ଡିଆନ୍ ହେଇଗଲା, ବି ଆଉ ବହୁତ ବହୁତ ବ୍ୟାଙ୍କ ଏବେ ଚେଞ୍ଜ ହେଇଛି, କାହାର ଆଇଏଫ୍ଏସ୍ କୋଡ୍ ଭୁଲ ହେଇଛି, ସମସ୍ତଙ୍କ ପଇସା ଅଟକିକି ରହିଛି, ବହୁତ ଟଙ୍କା ଅଟକିକି ରହିଛି। ଆପଣ ବିଶ୍ୱାସ କରି ମୁଁ ଏବେ ଲାଇଭ୍ରେ ଦେଖିଦିଅନ୍ତୁ, ଲେଖା ହେଇଛି ଖରିଫ୍ର 2020 ପଲିସି ନମ୍ବର ଲେଖା ହେଇ ଦେଖନ୍ତୁ, ଆକୁ ମେଲ୍ କଲା ପରେ ସେ ପଇସା ଆସିଛି। ଯେତିକି ଜନସେବା କେନ୍ଦ୍ର ଅଛି ସମସ୍ତଙ୍କୁ ଏଇ ମେସେଜ୍ଟା ଯିବା ନିହାତି ଦରକାର। ଯେଉଁମାନଙ୍କ ପାଖରେ ୟୁନାଇଟେଡ଼ ବ୍ୟାଙ୍କର ଏକାଉଣ୍ଟ ଅଛି ସେମାନେ ବି ଦେଖିବା ଦରକାର। ଯେଉଁମାନଙ୍କର ଫସଲ ବୀମା କରିଥିଲେ 2020 21 ସେମାନେ ବି ଦେଖିବା ଦରକାର। ସମସ୍ତେ ଦେଖିବା ଦରକାର, ପବ୍ଲିକ୍ ଦେଖିବା ଦରକାର, ଏ ଭିଡ଼ିଓଟି ମୋର ସବୁଆଡ଼କୁ ଯିବା ଦରକାର। ଆପଣ ଯେତେ ମାତ୍ରାରେ ଦେଖିବେ ଭିଡ଼ିଓ ସେତେ ମାତ୍ରାରେ ଅଲ୍ ଓଭର୍ ଇଣ୍ଡିଆ ସାରା ଫେରିବ, କାରଣ ମୁଁ ଚାହୁଁଛି ଏଇଟା ହେଉଛି ବିରିପଟା, ଯାଜପୁର ଜିଲ୍ଲାର ବିରିପଟା ଗାଁ। ଯେଉଁମାନେ ଫସଲ ବୀମା 2020 କରିଥିଲେ, ବହୁତ ଥର ଭିଡ଼ିଓ ଦେଇସାରିଲେଣି, ଏଇଟା ମୋର ଶେଷ ଭିଡ଼ିଓ। ଖାସ୍ କରିକି 2020 କଥା ମସିହା କଥା ମୁଁ କହୁଛି, ଆପଣ ଯେଉଁମାନେ ପବ୍ଲିକ୍ ଦେଖୁଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ଦେଖନ୍ତୁ ଆପଣ ଫସଲ ବୀମା 2020 କରିଥିଲେ କି। ଯଦି କରିଥିଲେ ହଁ, ତାହେଲେ ଯଦି ପଇସା ପାଇନାହାନ୍ତି ଯେଉଁ ଫସଲ ବୀମାର, ତା ତଳେ ଗୋଟେ ନମ୍ବର ଦିଆହେଇଯାଇଛି, HDFC ନମ୍ବର ଦିଆଯାଇଛି, ତ କଲ୍ କରନ୍ତୁ, ହିନ୍ଦୀରେ ଓଡ଼ିଆରେ ସବୁଥିରେ ଅଛି ଯେ ପଇସା ଆମର ପାଇବାର ଅଛି କି ନାହିଁ। ଯଦି ପଇସା ପାଇବାର ଥିବ ସେ କହିଦେବେ, ୟେ ବଡ଼ି ଅଚ୍ଛି ବାତ୍ କହିଆ। ଯଦି ପଇସା ପାଇବାର ଥିବ ସେ ପଇସା ବହୁତ ଅଟକିକି ରହିଛି, 4-5 କୋଟି ଟଙ୍କା ଆସିକି ଅଲରେଡ଼ି, 5 କୋଟି ଟଙ୍କା ପରେ ଉର୍ଦ୍ଧ ହେବ ଟଙ୍କା, ବରଂ କମ୍ ହେବ ନାହିଁ, ଇନ୍ସୁରାନ୍ସ କମ୍ପାନୀ ଅଲରେଡ଼ି ଅଛି। OSSCBରେ ଗଭର୍ଣ୍ଣମେଣ୍ଟକୁ ସେ ପଇସା ପଠାଇ ଦିଆଯାଇଛି, ତାଙ୍କ ଆକାଉଣ୍ଟ ଯେଉଁ ପଶି ପାଇଲା ନାହିଁ, କାରଣ ହେଉଛି ୟୁନାଇଟେଡ଼ ବ୍ୟାଙ୍କରେ ପଞ୍ଜାବ ନ୍ୟାସନାଲ ହୋଇଥିଲା। ମୁଁ ବହୁତ ଲୋକଙ୍କୁ ଯଶବନ୍ତପୁର ବିଞ୍ଝାରପୁର ବ୍ଲକରେ ମୁଁ ବହୁତ ଯୋଗାଯୋଗ କରିସାରିଛି, ସେ ଲୋକ ପଇସା ପାଇସାରିଲେଣି। ମୁଁ ଚାହୁଁଛି ଯେଉଁ ଜନସେବା କେନ୍ଦ୍ରରେ ଏସବୁ କରିଥିଲେ ଲୋକ ସମସ୍ତେ ତାଙ୍କୁ ଯାଇକି ମାନେ ଇଏ କରନ୍ତୁ, କାହିଁକିନା ପ୍ରେସରାଇଜ୍ କରନ୍ତୁ, ସେମାନେ ତମ ଡକ୍ୟୁମେଣ୍ଟକୁ ବାହାର, ଯଦି କାଗଜ ବି ନାହିଁ ଆପଣଙ୍କ ପାଖରେ ତାଙ୍କଠୁ ବାହାର କରନ୍ତୁ, ବାହାର କରିକି ଏଟା ଆଗକୁ ନିଅନ୍ତୁ, କାରଣ କରନ୍ତୁ। ମୁଁ ଡେସ୍କ୍ରିପ୍ସନ୍ ନମ୍ବର ଦେଇଦେଉଛି, ତାଙ୍କ ପଇସା କିପରି ଆସିବ ସେ ବ୍ୟବସ୍ଥା ମୁଁ କରିଦେବି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ତ ସବୁଆଡ଼େ ଯାଇ କରିବା ସମ୍ଭବପର ନୁହେଁ କି ଓଡ଼ିଶା ଭିତରେ ବହୁତ ଜାଗା ଯାଇ କରିବା ସମ୍ଭବ, ସେମାନେ ବି ତାଙ୍କ ତରଫରୁ ଆୱାରନେସ୍ ବି କରୁନାହାନ୍ତି, ଇନ୍ସୁରାନ୍ସ କମ୍ପାନୀ ଆୱାରନେସ୍ କରୁନାହାନ୍ତି, ତ ସେମାନେ ବି ଆୱାରନେସ୍ କରିବା କଥା ଯେ ପଇସା ଯେହେତୁ ଆସି ଅଟକିକି ଅଛି OSSCBରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ, ତ ସେମାନେ ଛାଡ଼ିବାର ଅସୁବିଧା କ'ଣ ଅଛି, କିନ୍ତୁ ସେମାନେ ଛାଡ଼ୁନାହାନ୍ତି କି ପଦାକୁ ସେମାନେ ଡିକ୍ଲେୟାର କରୁନାହାନ୍ତି କି ସୋସିଆଲ ମିଡ଼ିଆରେ ପବ୍ଲିକ୍ ବି କରୁନାହାନ୍ତି, ଯାହାଫଳରେ ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ ପଇସାକୁ ନପାଇବେ ଭାବିକି ରହିଯାଇଛନ୍ତି। ତ ଆପଣ ରିକ୍ୱେଷ୍ଟ କରୁଛନ୍ତି, ଦୟାକରି ଯେଉଁମାନେ ପବ୍ଲିକ୍ ଦେଉଛନ୍ତି ଭିଡ଼ିଓ, ଯେଉଁମାନେ ଜନସାଧାରଣ କରୁଛନ୍ତି, ସମସ୍ତଙ୍କ ତରଫରେ ଟିକେ ଆଲର୍ଟ କରିଦିଅନ୍ତୁ, ସେମାନଙ୍କ ପଇସା ସେମାନେ ପାଇବେ। ଯେଉଁମାନେ ଜନସାଧାରଣ କରୁଥିଲେ ସେମାନେ ଆଉଥିବେ, ତାଙ୍କ ତ ନ ପଇସା ପାଇଲେ ଆମର କହୁଛି ନା ଭାଇ, ସେମାନେ ପଇସା ପାଇନି, ଦରକାର ଆପଣ ଖର୍ଚ୍ଚ ବି ଦେଇପାରନ୍ତି, ଦରକାର ବୋଲି ସେ ନେକ୍ସଟ ଇୟର୍ ଆପଣଙ୍କ ପାଖରେ ଫସଲ ବୀମା ବି କରିବେ, ସେ ଖୁସି ହେଇଯିବ ଯାହା ଆମ ପଇସା ଅଟକିଥିଲା ପାଇବନି। ଟିକେ ସମୟ ଦେଇକି ଟିକେ ଖୋଜିଦିଅନ୍ତୁ, ଯେଉଁମାନଙ୍କର ୟୁନାଇଟେଡ଼ ବ୍ୟାଙ୍କରେ କରିଥିଲେ ଫସଲ ବୀମା କରିଥିଲେ, ତାଙ୍କୁ ସବୁ ସେପାଟ ଦେଖିଦିଅନ୍ତୁ, ଯେଉଁମାନେ ଓଡ଼ିଶା ସାରା ଯେତିକି କରିଥିଲେ, ଇଣ୍ଡିଆ ସାରା ଯେତିକି କରିଥିଲେ, ସମସ୍ତଙ୍କୁ ଏ ମେସେଜ୍ଟା ଯିବା ନିହାତି ଦରକାର। ତ ଏଇ ଗୋଟେ ଛୋଟିଆ ଗୋଟେ ମେସେଜ୍ ଦେବା ଥିଲା, ଯେଉଁମାନେ ଜନସାଧାରଣ କରୁଛନ୍ତି, ମୋର ବହୁତ ଆଗକୁ ଅପକମିଂ ଜିନିଷ ଆସିବାର ଅଛି, ଜନସେବା କେନ୍ଦ୍ରର, CAC ର କି ମୋ ସେବା କେନ୍ଦ୍ରର, ତ ଭିଡ଼ିଓ ଲାଇକ୍ ନିଶ୍ଚିତ ଗୋଟେ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, କାରଣ ନୂଆ ନୂଆ ଜିନିଷ ମୁଁ ଆପଣ ଛାଡ଼ିବି ଯାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଜୟ ହିନ୍ଦ।